ମୁଁ ତ ହେଇଥିଲେ ମାନେ ସିଏ ତ ସେତିକି ବାଡ଼େଇଲା, ମୁଁ ହେଇଥିଲେ ଜୋତା ଖୋଲି ନଙ୍ଗଳା କରି ବିଜ୍ ରାସ୍ତାରେ ବାଡ଼େଇଥାନ୍ତି। ତୋର ଯେ ଏନ୍ଜିଓ କରିବା ଅଛି, ବାହାରକୁ ଯାଉନୁ, ଏନ୍ଜିଓ କେତେ ଟଙ୍କା ମିଳୁଛନ୍ତି। ସେ ବାପ ମାଆଙ୍କୁ ଲାଜ ନାହିଁ, ସେ ଝିଅକୁ ବି ଲାଜ ନାହିଁ, କିନ୍ତୁ ଏଭଳିଆ ଗୋଟେ ଝିଅ ଯେ ମାନେ ତାକୁ ମାନେ ଭାଷା ବି ମୋ ପାଇଁ କହିବା ପାଇଁ ମୋ ପାଖରେ କିଛି ବି ନାହିଁ। ଆଉ ସେ ଏମିତି ଝିଅ, ସେ ଗୋଟେ ମିଡ଼ିଆ ଘରେ ଯେଉଁ ଭଲେଇ ହେଉଛି, ମୁଁ ମାନେ କିଛି କରିନି କି ମୁଁ ଏମିତି ଗୋଟେ କେସ୍ ଯାଇ ତା ବାପା ମାଆ ବି ଥାନାକୁ ଯାଇ ଏଫ୍ଆଇଆର୍ ଦେଉଛନି। ସେ ବାପ ମାଆଙ୍କୁ ଲାଜ ନାହିଁ, ସେ ଝିଅକୁ ବି ଲାଜ ନାହିଁ। ଆଉ ଯେଉଁ ବାବୁସାନ ଯେଉଁ ମାନେ ଏମିତି ଗୋଟେ କରିବା କଲା ଯେ ତାଙ୍କ ସ୍ତ୍ରୀ ତାଙ୍କୁ ବାସ୍ତରେ ମାରିଲା କି ରହିଲା, ମୁଁ ହେଇଥିଲେ ମୋ ଜାଗାରେ ଯିଏ ବି ଥିଲେ ବି ତା ସ୍ୱାମୀକି ସେମିତି ହାତ ଉଡ଼େ ବି ମାରିଥାନ୍ତା, କାହିଁକିନା ଗୋଟେ ସ୍ତ୍ରୀ ସ୍ୱାମୀ ଉପରେ ତା ନିଶ୍ଚୟ ଅଧିକାର ବି ଅଛି। ଆଉ ଗୋଟେ ଝିଅ, ଝିଅ ବି ଗୋଟେ, ତୁ ଗୋଟେ ମାନେ ବ୍ୟାଚଲର୍ ଝିଅ, ତୁ ବି ଅନ୍ୟ ପୁରୁଷ ତୋତେ ବି ମିଳିପାରିବେ, ତୁ ଗୋଟେ ସଂସାର ଭିତରେ ପଶୁଛୁ କ'ଣ ପାଇଁ, ତୋତେ ବି ଅନ୍ୟ ପୁରୁଷ ମିଳିବେ ବି, ତୁ ଅନ୍ୟ ତୋ ଦେହ ତୋ ଦେହରେ ଯେ ଶୋକ ମାନେ ଭୋକଟା ମେଣ୍ଟିବା ପାଇଁ ତୁ କିଛି ଚାହୁଁଛୁ କି ଅନ୍ୟ ପୁରୁଷ ତ ଯାଇପାରୁ, ତୁ ଗୋଟେ ବାହା ବା ମାନେ ସଂସାର ଭିତରେ ପଶି କାହା ସଂସାର ଭାଙ୍ଗିବା, କାହାକୁ ମାନେ କାହାର ଛୁଆ ଅଛି କାହାର ସ୍ତ୍ରୀ ଅଛି ଏମିତି କରିବା ଲାଭ କ'ଣ ମିଳୁଛି। ତୋର ଯେ ଏନ୍ଜିଓ କରିବା ଅଛି, ବାହାରକୁ ଯାଉନୁ, ଏନ୍ଜିଓ କେତେ ଟଙ୍କା ମିଳୁଛନ୍ତି, କିଛି ମାନେ ମାନେ ଲାଭ ଅଛି, ଟୋକା ଘରେ ମିଶିପାରିବ କିଛି ନାହିଁ। ଗୋଟେ ଏଭଳିଆ ଝିଅ, ତୁ ଯେ ସର୍ଟ ସର୍ଟ ପିନ୍ଧିକି ବୁଲୁଛୁ, ତୋତେ ତ ଲାଜ ଲାଗେ ତା, ମୁଁ ତ ପଦା ଭଲ ମୋତେ ଲାଜ ଲାଗୁଛି, ତୋର ଯେଉଁ ମାନେ ମାନେ ମିଡ଼ିଆ ଆଗରେ ତୁ କହୁଛୁ ଯେ ଫେସବୁକ୍ରେ ମୁଁ ଦେଖୁଛି, ମୋତେ ନିଜକୁ ଖରାପ ଲାଗୁଛି, କାହିଁକିନା ମୁଁ ବି ଗୋଟେ ବାହା ହେଇଛି, ମୋର ବି ସଂସାର ଅଛି, ମୋର ବି ସ୍ୱାମୀ ଅଛି, ଛୁଆ ବି ଅଛି, ଆମେ ନିଜେ ଭାବୁଛି ସେ ଗୋଟେ ଏମିତି କଲା ତୁମେ ଆଜି କରୁଛ ଫେ ଆଉ କିଏ ବି କରିବ ସେମିତି, ଆଉ ମୁଁ ନିଜକୁ ଗୋଟେ ଖରାପ ଲାଗୁଛି, ମୁଁ ହାତ ଯୋଡ଼ିକି କହୁଛି ସେମିତି କରନି, ଆଉ ଯାହା ହେଇଛି ତୁମେ ମାନେ ମାନେ ଭୁଲ କରିଛ ମାନେ ଉଲ୍ଲେଖ ଆସ, ମାନେ ସେମିତି ଆଉ କିଛି କରନି। ଆଉ ବାବୁସାନଙ୍କୁ ମୁଁ ବହୁତ ଭଲ ପାଏ, ମାନେ ମୁଁ କହିବାକୁ ଗଲେ ବହୁତ ଭଲ ପାଏ, ତାଙ୍କ ଫିଲ୍ମ ବି ମୋର ବହୁତ ପସନ୍ଦ, ଆଉ ତାଙ୍କ ସ୍ତ୍ରୀ ବି ମୁଁ ମାନେ ତାଙ୍କୁ ତ ଦେଖିନି ରିଏଲ ବିରେ, କିନ୍ତୁ ମାନେ ଏମିତି ଶୁଣିଛି ସେ ବି ବହୁତ ଭଲ। ଆଉ ତୁମେ ତୁମ ସଂସାରକୁ ଫେରିଯାଅ, ଏମିତି ପଦକ୍ଷେପରେ ଭୁଲ କର ନାହିଁ। ମୁଁ ତ ହେଇଥିଲେ ମାନେ ସିଏ ତ ସେତିକି ବାଡ଼େଇଲା, ମୁଁ ହେଇଥିଲେ ଜୋତା ଖୋଲି ନଙ୍ଗଳା କରି ବିଜ୍ ରାସ୍ତାରେ ବାଡ଼େଇଥାନ୍ତି, ବିଜ୍ ରାସ୍ତାରେ ଗୋଡ଼େ ଗୋଡ଼େଇ ବାଡ଼େଇଥାନ୍ତି ମୁଁ ଯଦି ହେଇଥାନ୍ତି ତା ଜାଗାରେ। ଆଉ ସିଏ ତ କ'ଣ ଏମିତି ଗୋଡ଼େଇଲା ଠେଲା, ମାନେ ଆମେ ତ ଦେଖିନୁ ମାନେ ରିଏଲି କେତେ ମାରିଛି କି କ'ଣ କରିଛି, ଖାଲି ଧକ୍କାଟା ମାରିବାଟା ଆମେ ଦେଖିଛୁ, କିନ୍ତୁ ମୁଁ ହେଇଥିଲେ ତା ଡ୍ରେସ୍ ଖୋଲି ଜୋତାରେ ବାଡ଼େଇ ବାଡ଼େଇ ତା ଘରେ ତା ବାପା ମାଆଙ୍କ ତ ନେଇ ପହଞ୍ଚିଥାନ୍ତି, ଦେଖ ତୁମ ଝିଅ ଏମିତି କ'ଣ କରିଛି, ମୁଁ ତ ଏଇଆ କରିଥାନ୍ତି। ସିଏ ତ କିଛି କରିନାହାନ୍ତି, ଆଉ ସିଏ କ'ଣ ଭଲେଇ ହେଉଛନ୍ତି ମିଡ଼ିଆ ଆଗରେ, ମୁଁ କିଛି କରିନି, ମୁଁ ଭଲ ମାନେ ମୋର ଗୋଟେ ସାଙ୍ଗ ପିଲାଦିନର ସାଙ୍ଗ, ପିଲାଦିନର ସାଙ୍ଗ ହାତ ତ ପକା ପକେଇ ହେଇ ଚାଲିବ, ମାନେ ସର୍ଟ ସର୍ଟ ଡ୍ରେସ୍ ପିନ୍ଧି କୁଣ୍ଡା କୁଣ୍ଡେଇ ଫଟୋ ଛାଡ଼ିବେ, ଆମେ କ'ଣ କିଛି ଦେଖୁନୁ, ଦେଖୁଛୁ ସବୁ, କିନ୍ତୁ ଆମେ କ'ଣ ତୁମେ ବଡ଼ ବଡ଼ିଆ ତୁମକୁ କିଛି କହି ହେବନି, ଆମେ ଛୋଟ ଲୋକ ନା, ଆମେ ଯାହା କରିବୁ ଆମର ଭୁଲ, ତୁମେ ଯାହା କରିବ ତୁମର ଠିକ୍, ସେଇଟା ମୁଁ କହିବାନି, ତାର ଯାହାର ଯାହା ଇଚ୍ଛା ହେଉଛି କର, କିନ୍ତୁ ନା ସେ ଯେ ଭିତରେ କର, କିନ୍ତୁ ବାହାରୁ ବାହାରନି, ସଂସାର ଦେଖିକି କର, କାହାର ସଂସାର ଅଛି କାହାର ପୁଅ ଅଛି ଏମିତି କର, ଯାହାର ସ୍ତ୍ରୀ ନଥିବ କି କ'ଣ ସେ ଚାହୁଁଛି ସଂସାର କରିବାକୁ ତା ସାଙ୍ଗରେ କିଛି ପଡ଼ ସାର୍, ଛୁଆ ଅଛି ମାନେ ଏବେ ସ୍ତ୍ରୀ ଅଛି ସେ ଚାହୁଁନି ଜବରଦସ୍ତ ପକେଇକି ତାକୁ ଗୋଟେ ପ୍ରେମ ଜାଲରେ ଫସିବା କ'ଣ ଏଇଟା ଠିକ୍, ଏବେ ଠିକ୍ ନୁହଁ, ଆମେ ବି ସଂସାର କରୁଛି, ମୋ ସ୍ୱାମୀ ବି ଏମିତି କେଉଁଠି କରିଥିଲେ, ମୁଁ ବି ସେୟା ବି କରିଥାନ୍ତି, ତାଙ୍କ ସ୍ତ୍ରୀ ଯାହା କଲା ବିଜ ରାସ୍ତାରେ ମାରିଛି, କିନ୍ତୁ ମାନେ ବାବୁସାନ ତା ସ୍ୱାମୀକି ମାରିନି, କିନ୍ତୁ ଗୋଟେ ଭୁଲ କରୁଛି ବୋଲି ସୁଧାରିବ ବୋଲି ମାରିଛି ତାକୁ।